ରକ୍ତରେ କରୋନା ମୁକାବିଲା ଢାଞ୍ଚା ବଦଳାଇବା ସହିତ ପ୍ଲାଜମା ଥେରାପି ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ଓ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ କୋଭାସ୍କିନ୍ର ହ୍ୟୁମାନ୍ ଟ୍ରାଏଲ୍ ସମ୍ ହସ୍ପିଟାଲରେ ମାନବ ପରୀକ୍ଷଣ ପଞ୍ଜୀକୃତ ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଗଲା ଟିକା। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ଗାଇଡ୍ଲାଇନ୍, 108 ଏବଂ 104 ଆମ୍ବୁଲାନ୍ସରେ ମେଡିକାଲକୁ ଯାଇପାରିବେ କରୋନା ସନ୍ଦିଗ୍ଧ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। ପ୍ରେସ୍ମିଟ୍ରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। www.bscodisha.nic.in ଦେଖିହେବ ପରୀକ୍ଷା ଫଳ। ଏସ୍ଏମ୍ଏସ୍ରେ ବି ଛାତ୍ରଛାତ୍ରୀ ପାଇପାରିବେ ରେଜଲ୍ଟ। ସେପଟେ ଅଗଷ୍ଟ ତୃତୀୟ ସପ୍ତାହରେ ଆସିପାରେ ଯୁକ୍ତ ଦୁଇ ରେଜଲ୍ଟ। ସାତ ଘଣ୍ଟାର ଉଡ଼ାଣ ପରେ ଫ୍ରାନ୍ସରୁ ଆବୁଧାବିରେ ପହଞ୍ଚିଲା ଭାରତର 5 ରାଫେଲ ବିମାନ। ଆସନ୍ତାକାଲି ଅଲ୍ ଦଫର୍ ଏୟାରବେସ୍ରୁ ହରିୟାଣା ଅମ୍ବାଲା ଏୟାରବେସ୍ ପାଇଁ ବାହାରିବ ବିମାନ। ଜମ୍ମୁ କାଶ୍ମୀରରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ, କଡ଼ା ଜବାବ ରଖିଲା ଭାରତୀୟ ସେନା। ପାଲଟା ଫାଇରିଂରେ ପାକିସ୍ତାନୀ ସେନାର ଜଣେ ସୈନ୍ୟ ମୃତ, 8 ଆହତ।